ନାଇଁ ମୁଁ ଏତିକି କହିବି, 31ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରଟି ଯେଉଁ ହେଇପାରିଲା ଅବିକା ହେଲା, ଏଇଟା ଭଲ ଲାଗୁଛି, ମାନେ ଭଲ କଥାଟିଏ। ଏଇଟା ନିହାତି ହେବା ଜରୁରୀ, କାହିଁକି ନା ଯେ ପ୍ରୋତ୍ସାହନ ଯାହାକୁ ମିଳିଲା ସେମାନେ ଆହୁରି ଭଲ ଭଲ ସିନେମା କରିବେ, ଏମିତି ଆଗତକୁ ଭଲ ଭଲ କଥା କରିବେ। ଏବଂ ଏତିକି ମୁଁ ଆଜି ଏଠିକି ଆସିପାରିଲି, ରାଜ୍ୟ ଓଡ଼ିଆ ଚଳଚ୍ଚିତ୍ର ପୁରସ୍କାର 8ମ ରାଜ୍ୟ ଓଡ଼ିଆ ଟେଲି ପୁରସ୍କାର ବିତରଣ ଉତ୍ସବ ବୋଧେ କାଲି ଅଛି, ଆଜି ଚଳଚ୍ଚିତ୍ର ପୁରସ୍କାର, ଚଳଚ୍ଚିତ୍ର ପୁରସ୍କାରରେ ମୁଁ ଏତିକି କହିବି ଏବଂ ତାଙ୍କ ବିଭାଗ ସଂସ୍କୃତି ବିଭାଗକୁ ଯେ ସେମାନେ ଯେଉଁ ଡିସିସନ ନେଲେ, ବଢ଼ିଆ କଥା କଲେ, ଆଉ ଏଠି ଭଲ ଲାଗୁଛି ସେ ଆୱାର୍ଡ଼ ଫଙ୍କସନରେ ମୁଁ ଏତିକି କହୁଛି, ସେମାନେ ସଚେତନ ହେଇଯିବେ ଆଉ ଏଣିକି ବଢ଼ିଆ ବଢ଼ିଆ କଥା ହେବ, ନିଶ୍ଚୟ ହେବ। ସମ୍ମିଳନୀରେ ଜଣାଯାଇଥିଲା ପରବର୍ତ୍ତୀ ସମୟରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବହୁତ କମ୍ ସମୟ ଭିତରେ ତାକୁ ପୁନର୍ନିର୍ବାଚନ କରିବାକୁ ପଡ଼ିଥିଲା, ତେଣୁ ଏତେ କମ୍ ସମୟ ଭିତରେ ଡିପାର୍ଟମେଣ୍ଟରେ ସମ୍ଭବ ନଥିଲା ନିରପେକ୍ଷ ଭାବରେ ପୁଣି ଆଉ ଥରେ ତାକୁ ଆସେସ୍ କରିବା ସକାଶେ। ସେଥିରେ ଯେଉଁଗୁଡ଼ିକ ଠିକ୍ ଥିଲା ସେଗୁଡ଼ିକ ରଖାଯାଇଛି, ଯେଉଁଗୁଡ଼ିକ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଉଚିତ ନଥିଲା ସେଗୁଡ଼ିକୁ ବାଦ ଦିଆଯାଇଛି। ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।